ନମସ୍କାର ବନ୍ଧୁଗଣ ମାନେ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲ୍ ଅଲ୍ ଏକ୍ଜାମ୍ ନଲେଜରେ। ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଟପିକ୍ଟା କ'ଣ। ତ ଓଡ଼ିଶା ସରକାର ପୁଣି ଥରେ ଓଡ଼ିଶାର ଯୁବକ ପିଢ଼ିମାନଙ୍କ ସହିତ ଖେଳୁଛନ୍ତି। ତ ଏଥରକ ଖେଳିଛନ୍ତି 2020 ପୋଷ୍ଟରେ ଯେଉଁ ବାହାରିଛି ଜିଡ଼ିଏସ୍ ପଦବୀ, ଯେଉଁଟାକି ଗ୍ରାମୀଣ ଡାକ ସେବକ। ତ ଗଲାଥର ଯେଉଁଟାକି 92ରୁ 94% କଟ୍ ଅଫ୍ ଯାଇଥିଲା ଏଇ ଏକ୍ଜାମ୍ର। କାରଣ ଏହିକି ଯେ ପରୀକ୍ଷା ହୁଏ ନାହିଁ ଏଇ ଏକ୍ଜାମ୍ର। କ'ଣ ପାଇଁ ନା 10 କ୍ଲାସ୍ର ମାର୍କ ଅନୁଯାୟୀ କଟ୍ ଅଫ୍ ଲିଷ୍ଟ ବାହାର କରିଦେଇକି ନିଜ ଇଚ୍ଛା ଅନୁସାରେ କଟ୍ ଅଫ୍ ଦେଇକି ସେମାନେ ପଦବୀ ଭରି ଦେଉଥିଲେ। ତ ଏଇଟା ଗୋଟେ ଭୁଲ। କାରଣ ଏହିକି ଯେ ବିଗତ ଥର ଏ 10th କ୍ଲାସ୍ରେ 750 ମାର୍କ ଏକ୍ଜାମ୍ ହେଉଥିଲା, ଯେଉଁଟାକି ବିଗତ କିଛି ବର୍ଷ ହେଇଗଲାଣି 600କୁ କନଭର୍ଟ କରାହେଇଛି, ଯାହାଦ୍ୱାରା କି ଏଥିରେ ଏମ୍ସିକ୍ୟୁ କୋଶ୍ଚିନ୍ ଆସୁଥିଲା, ଯେଉଁ 600ର କୋଶ୍ଚିନ୍ ପ୍ୟାଟର୍ନରେ ଏକ୍ଜାମ୍ ହେଉଛି 10thର। ଆଉ ବିଗତ ବର୍ଷରେ ଯେଉଁଟା ହେଉଥିଲା 750ରେ, ସେଥିରେ ଅବଜେକ୍ଟିଭ୍ ଟାଇପ୍ର ରହୁଥିଲା, ଯେଉଁଟାକି ଲେଖିବାକୁ ପଡ଼ୁଥିଲା 4-5 ପେଜ୍। ଯେପର୍ଯ୍ୟନ୍ତ ନ ଭରୁଥିଲେ, ସାର୍ ଖୁସିରେ ମାର୍କ ଦେଉନଥିଲେ। କିନ୍ତୁ ଏଥିରେ ଥିଲା ଏମ୍ସିକ୍ୟୁ, ଯେଉଁଥିରେ କି ଖାଲି ଆନ୍ସର୍ ଡ୍ୟାସ୍ ପୂରଣରେ ଖାଲି ଦେଇଦେବାର ଅଛି ଏବିସିଡ଼ିରେ, ତାଙ୍କୁ ମାର୍କ ମିଳିଯାଉଥିଲା। ତ ଏଥିରେ ଅବଭିୟସଲି ହିଁ ଅଧିକା ମାର୍କ ଆସିବ, ପରସେଣ୍ଟେଜ୍ ବି ଅଧିକା ଆସିବ, ଯେଉଁଟାକି 750 ମାର୍କ ପ୍ୟାଟର୍ନରେ ହେଉନଥିଲା। ତ ଏଥିରେ ପିଲାମାନଙ୍କର ବହୁତ ଅସୁବିଧା ହେଉଛି, ଯେଉଁଦ୍ୱାରା କି ସେମାନେ କମ୍ପିଟ୍ ବି କରିପାରୁନାହାନ୍ତି। ତ ଏଇଟା ଭୁଲ, ଏଇଟା ପୁରା ଭୁଲ। ତ ଆପଣମାନଙ୍କୁ ମୁଁ ବିଶେଷ ଅନୁରୋଧ କରିବି କି ଆମ ଓଡ଼ିଶାରେ ଯେଉଁ ସମସ୍ତ ଚାକିରି ପରୀକ୍ଷା ଦ୍ୱାରା ହେଉଥିବା ସମୟରେ ଡାକ ବିଭାଗର ଗ୍ରାମୀଣ ଡାକ ସେବକ 2060 ପଦବୀ ପାଇଁ 10th ବୋର୍ଡ଼ର ମାର୍କକୁ ନେଇ ଚୟନ କରାହେଉଛି, ତ ଏଇଟା କାହା ସ୍ୱାର୍ଥରେ ହେଉଛି? ତ ଓଡ଼ିଶା ସରକାର ଶିକ୍ଷିତ ବେକାର ବେକାରୀ ଯୁବକ ଯୁବକ ଯୁବତୀମାନଙ୍କ ସହିତ ଖେଳୁଛନ୍ତି ଆଉ ଖେଳୁଥିବେ। ତ ତା ଆଗରୁ ଆମେମାନଙ୍କୁ କରିବାକୁ ପଡ଼ିବ, ଷ୍ଟୁଡେଣ୍ଟସମାନଙ୍କୁ ୟୁନିଟି ଦେଖାଇବାକୁ ପଡ଼ିବ ନିଜର। ତ ସେଥିପାଇଁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ନିଜ ନିଜ ଏରିଆରେ ନିଜ ନିଜ ଜିଲ୍ଲାର ଦୁଇ ତିନିଟା ସାଙ୍ଗକୁ ନେଇକି ଏଇଭଳିଆ ପ୍ରିଣ୍ଟ ଆଉଟ୍ କାଢ଼ି ଦେଇକି "ସମ୍ମାନୀୟ ମହାନିର୍ଦ୍ଦେଶକ, ଓଡ଼ିଶା ଡାକ ବିଭାଗ, ଭୁବନେଶ୍ୱର" ଏମିତି ଲେଖିକି ନିଜ ଜିଲ୍ଲା ଅଧିକାରୀରେ, ପୋଷ୍ଟାଲରେ ଯେଉଁ ଜିଲ୍ଲା ଅଧିକାରୀ ଅଫିସର ଥିବେ, ତାଙ୍କ ପାଖକୁ ଯାଇକି ଏଇଭଳିଆ ଲେଖିକି ପ୍ରିଣ୍ଟ ଆଉଟ୍ ବାହାର କରିଦିଅନ୍ତୁ। ସ୍କ୍ରିନସଟ୍ ଲେଖିଦିଅନ୍ତୁ, ନହେଲେ ସ୍କ୍ରିନସଟ୍ ଉଠେଇ ଦିଅନ୍ତୁ। ଏଇଭଳିଆ ଦେଖିପାରୁଥିବେ, ଏମିତି ପୁରା ଡିଟେଲ୍ ସବଜେକ୍ଟ ଲେଖିବେ, ମହାଶୟ ଦେଇକି ପୁରା ଏଇ ଡିଟେଲ୍ ଏଇ ବିଷୟବସ୍ତୁଟା ଲେଖିବେ ଏବଂ ଆପଣଙ୍କର ଏଇଠି ତଳେ ଚାରି ପାଞ୍ଚ ସାଙ୍ଗଟା, ନହେଲେ ଯେତେ ଜଣଙ୍କର ବି ପାରୁଛନ୍ତି, ସିଗ୍ନେଚର୍ ଏଇଠି ତଳେ ଦେଇକି ସ୍ଥାନ, ତାରିଖ, ଡେଟ୍ ଦେଇକି ଏଇଟା ମେମୋରାଣ୍ଡମ୍ ଭାବରେ ଆପଣମାନେ ପ୍ରସ୍ତୁତ କରିକି ଦେଇକି ଆସନ୍ତୁ ନିଜ ଜିଲ୍ଲାରେ ପୋଷ୍ଟାଲ ଅଫିସରେ ଯିଏ ଅଧିକାରୀ ଥିବେ। ତ ଏମିତିଆ କଲେ, ସବୁ ଜିଲ୍ଲାରେ ଯଦି ସବୁ ପିଲା ଯଦି ଏମିତି କରିବେ, ତ ତାଙ୍କୁ ଆମର ଦାବିଟା ମାନିବାକୁ ପଡ଼ିବ ଏବଂ ଜିଡ଼ିଏସ୍ ଏକ୍ଜାମ୍ର ଏକ୍ଜାମ୍ କରିବାକୁ ସେମାନଙ୍କୁ ପଡ଼ିବ, ଯେଉଁଥିରେ କି ସବୁ ପିଲା ବି ଏକ୍ଜାମ୍ ଦେଇକି କମ୍ପିଟ୍ କରିପାରିବେ। ତ ଏଇଟା ବିଶେଷ ଅନୁରୋଧ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଥିଲା ଆପଣମାନଙ୍କ ପାଇଁ। ତ ଆପଣଙ୍କୁ ଭଲ ଲାଗିଲା ଯଦି ସେୟାର କରନ୍ତୁ, ନିଜ ସାଙ୍ଗମାନଙ୍କୁ କୁହନ୍ତୁ। ତ ଆଜି ପାଇଁ ଏତିକି, ନମସ୍କାର।